Hey, hello friends. Good morning and Jai Jagannath. Welcome back to my channel Rakhi Mandi Vlogs. ଜାଣିଛନ୍ତି ନା ନ୍ୟୁଜ୍ରେ ବି ଆସିଲାଣି ଯେ ଥଣ୍ଡା ଏବେ ବହୁତ ପଡ଼ିଲାଣି, ଚାରିଆଡ଼େ ପ୍ରବଳ ଥଣ୍ଡା। ଲେଟ୍ରେ ପଡ଼ିଲା କିନ୍ତୁ ଏତେ ଜୋରସେ ଥଣ୍ଡା ପଡ଼ିଲାଣି ନା କୁହନ୍ତୁନି, ଉଠି ହେଉନି। ନ୍ୟୁଜ୍ରେ ବି କହୁଛି ଯେ ଉଠି ହେଉନି, ଏବେ ଲୋକ ବିଳମ୍ବରେ ଉଠୁଛନ୍ତି। ତ ମୁଁ ଆଜି ବି ସତରେ ବହୁତ ବିଳମ୍ବରେ ଉଠିଛି। ଆଉ ବର୍ତ୍ତମାନ ଚାହା ଟିକେ ମୋ ଭାଇ ଆଣିକି ଦେଇଛି, ଚାହା ଟିକେ ପିଇଦେବା। ଆଉ ବହୁତ କାମ ସାରିବାର ଅଛି, ଝିଅର ଡ୍ରେସ୍ ସଫା କରିବାର ଅଛି, ଆଉ ଘର ଓଳିବାର ଅଛି, ବାସନ ମାଜିବାର ଅଛି, ଦିଅଙ୍କ ବାସନ ମାଜିବାର ଅଛି, ଗାଧେଇକି ଠାକୁର ପୂଜା କରିବାର ଅଛି। ଖାଲି ଯେଉଁ କଢ଼ ଦେଇନଥିଲି ମାଆଙ୍କ ମଥରେ, ମୁଁ କାଲି କହୁନଥିଲି, ମୁଁ କହିଲି ଯେଉଁ କାଲି ମାନେ ଇଏରେ ଗ୍ଲାସ୍ରେ କଢ଼ ପଡ଼ିଥିଲା ପାଣିଆ ବୋଲି ସେ ଫୁଟି ଯାଇଥିଲା। ମୁଁ କାଲି ସନ୍ଧ୍ୟାରେ ଆପଣଙ୍କୁ କହୁଥିଲି ବ୍ଲଗ୍ରେ ଦେଖିବେ ଯେ ମାଆଙ୍କ ମଥରେ ଅଛି ବୋଲି ଫୁଟିନି ନା କ'ଣ, ପାଣି ନାହିଁ ବୋଲି। ଇଲୋ ମା ବୋଧେ ଶୁଣିଦେଲେ କି କ'ଣ, ମାଆଙ୍କ ମଥରେ ଫୁଟି ଯାଇଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ମାଆଙ୍କ ମଥରେ ଫୁଲ କଢ଼ ଦିଆଯାଇଥିଲା, ଫୁଲ କେମିତି ଫୁଟି ଯାଇଛି। ଶୀତ ଦିନଟା ତ ଥଣ୍ଡା ପଡ଼ୁଛି ସେଥିପାଇଁ। ତ ବାବା ଦେଉଛନ୍ତି ଗଛରେ ପାଣି, ଚାଲନ୍ତୁ ଦେଖିବା ବାହାରେ। ବାବା ଦେଉଛନ୍ତି ଗଛରେ ସବୁ ପାଣି ଦେଉଛନ୍ତି, ଆଉ ସେପଟେ ଦେଇ ସାରିଲେଣି ଅଲରେଡ଼ି। ଚାଲନ୍ତୁ ଦେଖିବା କ'ଣ ବାଡ଼ ଫାଡ଼ କରିଛନ୍ତି। ବାବା ଏବେ ନ୍ୟୁଜ୍ରେ ବି କହୁଛି ଲେଟ୍ରେ ଥଣ୍ଡା ଆସିଲା, ବହୁତ ଥଣ୍ଡା ପଡ଼ୁଛି, ଲୋକମାନେ ବିଳମ୍ବରେ ଉଠୁଛନ୍ତି। ଦେଖନ୍ତୁ ବାଡ଼ କରିବାର ମାନେ ରିଜିନ୍ ହେଉଛି କ'ଣ ନା, କାଲି କୁକୁର ପଶିକି ଖୋଳି ଖାଳିକି ଆଉ ଅବସ୍ଥା ରଖିନଥିଲେ। ମାନେ ଆକ୍ଚୁଆଲି ମୂଳା ଗଛର ଆଗ ଉଠିଯାଇଛି, ଆଉ ବାବା କିନ୍ତୁ କୁକୁର କାଲି ପଶିକି ପୁରା ଖୋଳି ତାଡ଼ିକି ବହୁତ ଗଛ ନଷ୍ଟ କରିଦେଇଛି। ଦେଖିପାରୁଥିବେ ବହୁତ ଗଛ ନଷ୍ଟ କରିଦେଇଛି। ତ ବାପା ସକାଳୁ ଉଠି ସେ ଜଙ୍ଗଲରୁ ଗଛ କଟାକଟି କରି ସବୁ ଆଣି ବନ୍ଧାବନ୍ଧି କରୁଛନ୍ତି। ମୋ ବାବା ପରିକି ହବଲୋ। ଆଉ ଦେଖୁନାହାନ୍ତି ଏଠି କୋଶଳାରେ ଆସ୍ତେ ଆସ୍ତେ ଉଠିଲାଣି, ନାଲି କୋଶଳା ଆସ୍ତେ ଆସ୍ତେ କୋଶଳାରେ ସବୁ ଉଠିଲାଣି। ସେପଟେ ହେଉଛି ମୂଳା, ଏଇସବୁ ଗଛର ମୂଳା ଏରା ସବୁ। ବାକି ଧନିଆ ପତ୍ର ଏଇଠି ପଡ଼ିଛି, ଉଠିନି। ଆଉ ଧନିଆ ପତ୍ର କେବେ ଉଠିବ କ'ଣ? ବାଇଗଣ ଗଛର ପାଣି ଦେଇ ସାରିଲେଣି ବାବା। ଦେଖିବା ଆମ ବାବା କଷ୍ଟ କରୁଛନ୍ତି, ପାଣି ଦେଉଛନ୍ତି, ବହୁତ ପରିଶ୍ରମ କରି ସେଟାକୁ ବାନ୍ଧିଲେ। ଆଉ ମଞ୍ଜି ବୁଣା ହେଇଛି, ପରିଶ୍ରମର ଫଳ ବୃଥା ତ କେବେ ଯାଏନି, ପରିଶ୍ରମର ମୂଲ୍ୟ ରୁହେ। ଯାହା ହବ ଦେଖିବା। କିନ୍ତୁ କାଲି କୁକୁର ପଶି ଖୋଳି ତାଡ଼ିକି ବହୁତ ଗଛ ନଷ୍ଟ କରିଦେଇଛି, ବହୁତ ମନ ଦୁଃଖ ଆମର। ତଳେ କେଡ଼େ ବଡ଼ ଜହ୍ନି ଓହଳିଲାଣି, ମାନେ ଏ ଗଛ ଅନଲିମିଟେଡ଼ ଜହ୍ନି ଦେଉଛି। ଯେମିତି ଏ ଲଙ୍କା ଗଛ ଅନଲିମିଟେଡ଼ ଲଙ୍କା ଦେଲା, ପାଚିକି ଖାଲି ଓହଳିଲାଣି। ଏ ଦେଖନ୍ତୁ ଏରା ସବୁ ଯେଉଁ ଦିଆ ହେଇନି, ଏରା ସବୁ ହେଉଛି ହେଇଛି ଆ ଭିତରେ ଯେଉଁ ବନ୍ଧା ହେଇଛି ସବୁ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ମାଙ୍କଡ଼ ଆମର ରଖୁନି ତ, ମାଙ୍କଡ଼ ଗାଈ କିଛି ରଖୁନାହାନ୍ତି, ସେଥିପାଇଁ ଏଇ ହଳଦିଆ ଜରି ଗୋଟେ, ପୁଣି ଏଇଠି ଗୋଟେ ହେଲାଣି ଦେଖନ୍ତୁ। କି ବାପରେ କେତେ ଅନଲିମିଟେଡ଼ ଦେଉଛି, ପୁରା କେତେ ଖାଇବ। ଆଉ ଗୋଟେ ହଳଦିଆ ଜରି ସେଠି ବନ୍ଧା ହେଇଛି। ଏ କ'ଣ ଏତେ ଅନଲିମିଟେଡ଼ ହେଉଛି। ତ ବାସନ ଏଠି ମୋର ପଡ଼ିଛି, ବେଡ୍ ବି ଅବିଛିତ ପଡ଼ିଯାଉଛି। ଆଗ ବେଡ୍ରୁ ଆରମ୍ଭ, ଶୋଇକି ଉଠିଲା ମାନେ ଆଗ ବେଡ୍ ସଜାଡ଼ିବି, ତାପରେ ଯେଉଁ କାମ। ତ ମୁଁ ଯାଉଛି ଫଟାଫଟ କାମ କରିଦିଏ, ତାପରେ ଝିଅର ସବୁ ବତୁରି କରିବି, ସଫା କରିବି, ବହୁତ ସାରା କାମ ଅଛି। ତ ଯିବା, ଲାଗି ପଡ଼ିବା। ହଁ ହଁ, କ'ଣ ହେଲା? ହଁ ସେମିତି ସେମିତି ପଢ଼େ ବସିକି, ବଲ୍ ବି ସେମିତି ପଢ଼େ। କ'ଣ ହେଲା? ହଁ ପଢ଼, ସେମିତି ପଢ଼ିଦିଅ। ତ ମୋ ଝିଅ ବସିକି ପଢ଼ିଲାଣି, ମୁଁ ଯାଉଛି ବାସି କାମ ସାରିଦିଏ। ତ ମୋ ଧନ ବସିକି ପଢ଼ୁଛି ସକାଳୁ, ଯାଉଛି କାମ ସାରିଦିଏ। କ'ଣ? ଭେରି ଗୁଡ୍, ପଢ଼ିଚାଲ, ସେମିତି ପଢ଼ିଚାଲ। ତ ବର୍ତ୍ତମାନ ମୋ ପୂଜା ସରିଯାଇଛି। ଆଜି ଫୁଲ ନଥିଲା ତ, ତୁଳସୀ ପତ୍ର ବହୁତ କମ୍ ଫୁଲରେ ପୂଜା ହେଲେ, ସେଥିପାଇଁ ପୂଜା ମୋର ସରିଯାଇଛି। ଆଜି ରବିବାରଟା ନା, ବାହାରେ ସୂର୍ଯ୍ୟ ଦେବତାକୁ ବି ପୂଜା କରିଛି, ଭୋଗ ଟିକେ ଲଗେଇଛି। ଖାଇବା ପଳେଇ ଆସିଲା। ଦହିବରା ବାଲାଙ୍କଠୁ ଟିକେ ଆଳୁଦମ ରଖିଥିଲି, ଏଠି ବାକି ବାସି ରୁଟି ଆଉ ଗୋଟେ ଲଗେଇକି ଖାଇଦେବା। ଝିଅ ମୋର ପଢ଼ୁଛି।
কোটা বানানা সি বানানা তারপরে ওয়াটারমেলন সেটা ওয়াটারমেলন এইটা ওয়াটারমেলন এটা কোন চিকো এটা ম্যাঙ্গো সেটা কଖାରୁ ଭଲିକି ଦେଖିଲୁ ସେଇଟା କ'ଣ କ'ଣ ସେଇଟା ଛୋଟବେଳୁ ପାଠ ସବୁ ଭୁଲିକି ଖାଇଗଲାଣି କ'ଣ ସେଇଟା ଭଲିକି ଦେଖ ସେଇଟା କ'ଣ ମନେ ପକା କୋକୋ ପାଇ ନୁହଁ କ'ଣ ସେଇଟା କହ ପପାୟା ଭୁଲିଗଲାଣି କଖାରୁ ଏଇଠି ପମ୍ପକିନ୍ ଏଠି ଭେଜିଟେବୁଲ୍ସ ଅଛି ଏଠି ଭେଜିଟେବୁଲ୍ସ ପଡ଼ିବ କଖାରୁ ଏଟା ଏଟା ମନେ ପକା କିଛି ଆଉ ମନ ନାହିଁ ହେ ଭଗବାନ ଛୋଟ ଯେତେ ବଡ଼ ହେଉଛି ଛୋଟବେଳ ପାଠ ଭୁଲି ଯାଉଛି କ'ଣ ସେଇଟା ତଳୁକୁ ଅନଉନୁ ତଳୁକୁ ଅନେଇ ଭାବୁନୁ କ'ଣ ସେଇଟା ମନେ ପକା କେତେ ସୁନ୍ଦର କହିଦେଉଥିଲୁ ଛୋଟବେଳେ ସେ ସବୁଠୁ କଷ୍ଟ ପ୍ରୋମୋଗ୍ରାନେଟ୍ ମନେ ପକେଇନି ମାରିଦେବି କଷିକି ପଢ଼ ଜଲ୍ଦି ମୁଁ ଟିକେ ଯାଉଛି ଖାଇଦିଏ ଭୋକ ଲାଗିଲାଣି ଆଉ ଏତେ ଖାଇପାରିବିନି ଆଳୁଦମ ବହୁତ ଦେଇଦେଇଛନ୍ତି 10 ଟଙ୍କାର ଆଉ ଅଳ୍ପ ଟିକେ ଖାଇଦେବା ଏତେ ଆଳୁଦମ ମୁଁ ଦେଖିଥିଲେ ଉପମା ଟିକେ କରିଦେଇଥାନ୍ତି ଆଉ ରୁଟି ଅଛି ଯେ ରୁଟି କାହିଁ ନଷ୍ଟ ହେବ ଖାଇଦେବା ରୁଟି ଆଳୁଦମ ଟିକେ ଆଉ ଏତକ ବତୁରା ହେଇଛି ମୁଁ ସଫା କରିବି ବାବା ସେପଟେ କ'ଣ ମାଛ କାଟୁଛନ୍ତି ବାବା କି ମାଛ କଣ୍ଟା ମାଛ ସେ ମାଛ ଚିହ୍ନି ଜାଣି ତାକୁ ସିଏ ପଠେଇ ସିଏ ଯାହା ଆଣିବ ଆଉ 30 ଟଙ୍କା ମାଛ ହଁ ରେଡ଼ି ହଉ ତ ଭାଜିକି ଖାଇଦିଅ ନା ତରକାରୀ ସୋରିଷ ଝୋଳ କରିବ ମାମା ଶୋଇଛି ମାମା ମୁଣ୍ଡ ବିନ୍ଧା ହେଉଛି ଶୋଇଛି ସେଥିପାଇଁ ତ ବାଦାମ ଟିକେ ଆଣିଛି ଚୋବେଇବା ପାଇଁ ଆଉ ଭଲ ଲାଗୁନି ଦେହ କାହିଁକି ଆଉ ଶୀତ ଦିନଟା କ'ଣ କରିବା ବାଦାମ ଟିକେ ଚୋବେଇବା ଏଇଟା ଚୋପା ଛୁଟୁଛି ଲୁଣ ଦେଇଛନ୍ତି ବିଟି ଲୁଣ ବାଦାମ ସହିତ ବିଟି ଲୁଣ ଚୋବେଇବା ଭଲ ଲାଗୁନି କାହିଁକି ମୁଣ୍ଡ ଖାଲି ବିନ୍ଧୁଛି ବାଦାମ ଭଲ ଲାଗେନି ଶୀତ ଦିନ ଖରାରେ ବସି ବାଦାମ ଖାଇବା ବହୁତ ଭଲ ଲାଗେ ଏଇ ବାଦାମ ସହିତ ସିଝା ଲଙ୍କା ଦରକାର ଆମ ଛୋଟବେଳେ ସିଝା ଲଙ୍କା ବିଟ୍ ଲୁଣ ଦେଉଥିଲେ ବାଦାମ ସହିତ ବଢ଼ିଆ ଲାଗେ ଖାଇବାକୁ ମୋତେ ଏ ବାଦାମ ଭଲ ଲାଗେନି ଏତେ ଆଉ ଏବେ ଏବେ ଖାଉଛି ନହେଲେ ଛୋଟବେଳେ ମୁଁ ଜମା ଖାଏନି ମୋ ମା ଖାଇବା ଭଲ ପାଏ ମୁଣ୍ଡ ମୁଣ୍ଡ ବିନ୍ଧୁଛି ଭଲ ଲାଗୁନି ବାବା ଆଜି ମୋର ଭାତ କରିଛନ୍ତି ବାବା ବି ସୋଲା ବସେଇଛନ୍ତି ମୋତେ ରୋଷେଇ କରିବା ପାଇଁ ଇଚ୍ଛା ହେଉନି ଦେହଟା ନ ଭଲ ଲାଗିଲେ କିଛି କରିବାକୁ ଭଲ ଲାଗିବ କି ଥଣ୍ଡାରୁ ମୁଣ୍ଡ ବିନ୍ଧା ହେଉଛି ନା କେଉଁଥିପାଇଁ ମୁଣ୍ଡ ବିନ୍ଧା ହେଉଛି ମୁଁ ଜାଣିପାରୁନି କଞ୍ଚା ଲଙ୍କା ଏଠି ଆଣିଲି ଚୋବେଇବା ପାଇଁ ଏ ଲଙ୍କା ବିଶ୍ୱାସ କରନ୍ତୁ ମୁଁ ଆଣିଥିଲି 10-12 ଦିନ ତଳେ ଲଙ୍କା ଅଛି ଏ ପର୍ଯ୍ୟନ୍ତ ପାଚିଗଲାଣି ଆଜ୍ଞା ବସି ପଡ଼ିଲେଣି ସବୁ ବାବାରେ କ'ଣ ଲମ୍ବା ମାଛ ତରକାରୀଟା ଗୋଟେ ଦେଖାଯାଉଛି ଜହ୍ନି ପଡ଼ିକି ଆଉ ଆଚ୍ଛା ପୋଇର କ'ଣ ମାଛ ତରକାରୀ ଆଉ ସେଇଟା କ'ଣ ତମ ମେଥି ବାଇଗଣଟା ତମେ ତ ତମ ବାପାଙ୍କ ଭଳିଆ ମେଥି ବାଇଗଣ ଖାଇବା ଭଲ ପାଉଛ ଆଉ କିଛି ଆଇଟମ୍ ନାହିଁ ସେ ଡାଲିଟା ଗରମ କରିଲେ ଖାଇଦେଲନି ବାବା ଏଠି ସୋଲା ବସେଇଛନ୍ତି ଏଠି ଭାତ କରିଦେଇଛନ୍ତି ବାଦାମ ଖାଇଛି ଲୁଣ ଟିକେ ଲଗେଇ ଲଙ୍କା ବଢ଼ିଆ ମଜା ଟିକେ ମିଠା ଟିକେ ରାଗ ଟିକେ ଲୁଣ ବଢ଼ିଆ ମୁଣ୍ଡ ବିନ୍ଧୁଛି ମୋ ଝିଅ ମୋତେ ଟିକେ ଅମୃତାଞ୍ଜନ ଲଗେଇ ଦେଇଥିଲା ମୁଁ ଟିକେ ଶୋଇଥିଲି ମାମା ଶୁଖାଉଛି ଡ୍ରେସ୍ ପତ୍ର ଟପ୍ରେ ଅଛି ମାମା ଶୁଖାଉଛୁ ହଁ ତୋ ଡ୍ରେସ୍ ପତ୍ର ବି ଅଛି
ମାମା ଗୁଣ୍ଡୁରେ ଶୁଖିଗଲା ମୋ ଗୁଣ୍ଡୁରିର ତମର କିଏ ମୋ ଗୁଣ୍ଡୁରି ଯିଏ ସୁଟିଂ କରୁଛି ଫୋନ୍ ଧରି ମୋ ଧନ ଯିଏ ମୋତେ ହେଲ୍ପ କରୁଛି ଫୋନ୍ ଧରି ସୁଟିଂ କରିଦେଉଛି। ମାମା ଗେଣ୍ଡୁ ଫୁଲ ହେଇନି କି ଦେଖେଇବି ଦେଖେଇବି। ଯିବା ହଁ ଚାଲ ମୋ ଝିଅର ସବୁ ଶୁଖି ହେଇଛି। ଏଇଠି ଦେଖନ୍ତୁ ମୁଁ ଯେଉଁ ଗେଣ୍ଡୁ ଗଛ ଆଣିଥିଲି ବାବା ଏଇଠି ସବୁ ଲଗେଇଛନ୍ତି। ଏଇ ବଡ଼ ଗେଣ୍ଡୁରେ ଆଗରୁ ଲାଗିଥିଲା ଏରାକ ଏଇ ତିନିଟା ଆଗରୁ ଲାଗିଥିଲା ଏଇଟା ଆଗ ଲାଗିଛି। ଏଇ ଯେଉଁ ଛୋଟ ଛୋଟ ଗେଣ୍ଡୁ ଦେଖୁଛନ୍ତି ଏରା ଯେଉଁ ମୁଁ ଆଣିଥିଲି ମାଣିକଚନ୍ଦି ଗେଣ୍ଡୁ ଏରା ଲାଗିଛି। ଆଉ ଏଇସବୁ ମାଟି କୁଡ଼ିଆ ମା ବେଳକୁ ଯେଉଁ ଆସିଥିଲା ଯେଉଁ ଅଭଡ଼ା ସବୁ ସେବେଠୁ ଅଛି। ବଡ଼ ବଡ଼ ଅଭଡ଼ା ହାଣ୍ଡି ଯେଉଁ ଆସିଥିଲା ସେବେଠୁ ଅଛି ଲାଗୁଛି। ଆଉ ଏଇ ବଡ଼ ବଡ଼ କୁଣ୍ଡ ଏଇ ସବୁ ଆମେ ଭୁବନେଶ୍ୱରରେ କିଣିଥିଲୁ। ଭୁବନେଶ୍ୱରରେ ଆମର ମାଆର ଗଛ ଲଗେଇବା ସଉକ ଥିଲା ତ ଭୁବନେଶ୍ୱର କିଣି ଲଗେଇଥିଲୁ। କିଛିଟା ଆସିଥିଲା ପୁରୀକି ଆଉ ଆମ କାରରେ ଆଉ ସେମିତି ଲାଗିଛି ଏଠି ଏଠି ଗୋଟେ ଲାଗିଛି ଏଠି ଲାଗିଛି। ଆଉ ଗୋଟେ ମାଣିକଚନ୍ଦି ବା ଏପଟେ ଲଗେଇଛନ୍ତି। ଏଇ ଫୁଲଟା ଯେଉଁ ନାଲି ନାଲି ଫୁଟିବ ନାଲି ଗେଣ୍ଡୁ ନାଲି ହଳଦିଆ ମିକ୍ସ ବଢ଼ିଆ ଲାଗେ। ଏଇ ଯେଉଁ ପ୍ଲଟ୍ଟା ଦେଖୁନାହାନ୍ତି ଯେଉଁଟା ମାନେ ଅଛି ଜଙ୍ଗଲ ହେଇ ପଡ଼ିଛି ଏଠି ଆମର ପୋଖରୀ ଥିଲା ସେଇ ଅଧା ପୋଖରୀ ଯାଏଁ ସେ ଘର କରିଛନ୍ତି। ଆଉ ଏଇ ଯେଉଁ ଘରଟା ହେଇଛି ଏଇଟା ଆମ ଆଈ ଘର ସେଠି ଥିଲା। ଦେହଟା ଜମା ଭଲ ଲାଗୁନି ଥଣ୍ଡା ହେଇକି ପୁରା ବେକାର ଲାଗୁଛି ପୁରା ବେକାର କିଛି କରିବା ଇଚ୍ଛା ହଉନି କିଛି ଖାଇବା ଇଚ୍ଛା ହଉନି। ଯାଉଛି ଟିକେ ନିକୋ ଚା କରିବି ବିସ୍କୁଟ୍ ଟିକେ ଖାଇବି ଯାହା ରୁଟି ଆଉ ଇଏ ଖାଇଥିଲି ଯାହା ରୁଟି ଆଉ ଆଳୁଦମ୍ ଯାହା ଖାଇଥିଲି ଯାଉଛି ଟିକେ ଚାହା ବିସ୍କୁଟ୍ ଖାଇବି। ରାତିରେ ଯାହା ରୋଷେଇ କରିବି ନା ଇଚ୍ଛା ନାହିଁ କିଛି। କୁହନ୍ତି ନା ଦେହ ନ ଭଲ ଲାଗିଲେ କିଛି କରିବାକୁ ଭଲ ଲାଗିବନି ସେଇ ଟାଇପ୍ର ଦେହ ଭଲ ଲାଗିଲେ କିଛି କରିବା ଇଚ୍ଛା ହେବନି। ଯିବା ପାଗଲାଣି ଦେଖ ଆଉ ଗୋଟେ ପାଗଲାଣି ପୁରା ଥଣ୍ଡା ଶୁଁ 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 ହେଉଛି ସେଇଥିରେ ମାମାକୁ ହେଲ୍ପ କରିବି। ଆସ ସାଙ୍ଗମାନେ ଏଠି ମୋର ନାଲି ଚା ଫୁଟୁଛି ଗବ୍ ଗବ୍ ହେଇକି ଫୁଟୁଛି ପୁରା ଅଲଗା ପ୍ରକାର। ତେଜପତ୍ର ଟିକେ ଦରକାର ଥିଲା ଆଉ ଅଦା ଟିକେ ଦରକାର ଥିଲା ଯେଉଁଟାକି ମୋ ପାଖେ ନାହିଁ ତ ଏମିତି ଟିକେ ପିଇଦେବା। ମୋ ଟିକେ ଚା ମୁଁ ଆଣିଛି ଆଉ ଟିକେ ବିସ୍କୁଟ୍ ଝିଅ ଖାଇବା କହିଲା ମୁଁ ବି ଟିକେ ଖାଇଦେବି ଭୋକ ଲାଗୁଛି। ତ ବର୍ତ୍ତମାନ ଟିକେ ଚା ବିସ୍କୁଟ୍ ଖାଇବା। ଆଉ ଟୋକା ଶୋଇଛି ଏଠି ଆଉ ଟୋକା ଶୋଇଛି ଭାଇକି ମଶା କାମୁଡ଼ିବ ବୋଲି ମଶା ଧୂପକାଠି ଲଗେଇକି କେମିତି ଧୂଆଁ ଦେଉଛି ଭାଇକି ମଶା କାମୁଡ଼ିବ ବୋଲି। ଏତେ ଭଲ ପାଇବା ଭାଇ ଭଉଣୀ ପ୍ରତି ଯାହା ଟିକେ ବାହାରୁ ଖାଇବା ଜିନିଷ ଆଣୁଛି ନିଜେ ଖାଉ କି ନ ଖାଉ ଭଉଣୀ ଦିଆକୁ ଦେବ ତାପରେ ମୋତେ ଦେବ ବଳିଲେ ଖାଇବ ନହେଲେ ନାହିଁ ସେମିତି ରହିଯିବ। ଏତେ ଅନେକ ଭାଇକି ବେଳେବେଳେ ଖାଇବା ଜିନିଷ ଭାଇ କିଛି ଦେଉନି ବେଳେବେଳେ ଦେଉଛି। ଆଉ ଏଇ ଶୋଇଛି ତାକୁ ମଶା କାମୁଡ଼ି ଦେବ ବୋଲି ମାମା ମଶା ଧୂପକାଠି ଲଗେଇଦେଲୁ ଭାଇ ମଶା କାମୁଡ଼ିଛି ଧରିକି ବଇଛି ଭାଇ ନେ ହ୍ୟାଲୋ ପଡ଼ିଗଲା। ବିଲେଇ କୁକୁର ଖାଲି ଏନି ଟାଇମ୍ ଲାଗୁଛି ସେମାନଙ୍କ ସହିତ ମୋତେ ଜମା ଭଲ ଲାଗୁନି। ଖାଲି ବିଲେଇ ପାଗଳ ବିଲେଇ ଯେଉଁ ଟିକେ ଛୁଆ ଦିଟା ଆଉ କାହା ଘରେ ନେଇକି ପଡ଼ିଯାଇଛି ସେ ନୂଆ ଘରେ ରଖିଛି ଏଇମାନଙ୍କ ପାଖକୁ ଖାଲି ଯାଉଛି ତାଙ୍କୁ ଧରୁଛି ମୋତେ ଭାରି ଘୃଣା। ଇଏ ଭାରି ଆରେ କ'ଣ ଖାଲି ଆଜି ହାତରୁ ଖସୁଛି କିଏ ଆସିବ କେହି ନ ଆସନ୍ତା ମୋ ଘରକୁ ପଇସା ନାହିଁ ନେ ତାତିଛି ନା କ'ଣ ଅଦା ଟିକେ ତେଜପତ୍ର ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା। ଧୁଆ ଧୋଇକି ଫ୍ରେଶ ହେଇକି ସଞ୍ଜ ଦେଇ ସାରିଛି। ଆଉ ବର୍ତ୍ତମାନ ଟିକେ ଚଟପଟା କ'ଣ ଖାଇବାକୁ ଇଚ୍ଛା ହେଉଛି ବାହାରକୁ ଯିବିନି ମୁଁ ମ୍ୟାଗି ଅଛି ମ୍ୟାଗି ଟିକେ ଖାଇବାକୁ ଇଚ୍ଛା ହେଉଛି। ଆଜି ଟିକେ ମ୍ୟାଗି ବନେଇବି ଘରେ ପିଆଜ ଟମାଟୋ କଞ୍ଚା ଲଙ୍କା ଦେଇକି ଆଉ ଖାଇବି ଆଉ। ତ ଚାଲନ୍ତୁ ଯିବା ମ୍ୟାଗି ବନେଇବା। ତ ମୁଁ ଏଠି ଟିକେ କରୁଛି ମ୍ୟାଗି ଫାଇନାଲ ଖାଇବି ବୋଲି ଭୋକ ଲାଗିଲାଣି। ମ୍ୟାଗି ଖାଇଛି ଗୋଟେ ଅଛି ତ ଝିଅ ମୋର ତିନିଟା ଖାଇଲା ମୁଁ ଗୋଟେ ଅଛି ମ୍ୟାଗି ଟିକେ କରୁଛି ମ୍ୟାଗି ଖାଇବା ଇଚ୍ଛା ହେଲା ଆଉ ତ କିଛି ଖାଇବାକୁ ଇଚ୍ଛା ହେଉନି ଆଉ ଭଲ ଲାଗୁନି ସେଥିପାଇଁ ମ୍ୟାଗି ଟିକେ ଖାଇଦେବା।
तो मो मैगी ये हेलानी मसलाटा पकईदबा तो बर्तमान मो मैगी हो जाइए रेडी पूरा टमाट पियाज कंचा लंका सब पड़ी मैगी मोर रेडी धुआं बाजिकी कैमेरा ब्लोर हो जाए मोर गरम गरम मैगी देखिपुंट ढांडा अनेक बसलानी खाइब बोली तो मुझे बर्तमान टिके गरम गरम मैगी खाई मजा नौ पाटी तो किसी भल लगुनि देखिए मैगीटा भल लगुच कि ना आ गए रात घोड़ी हेनी टोटाल मुझे घोड़ी हेबी काढ़ी फोपाड़ी दब सुँ सुँ है आ फैन टा लगे मो फैन जिते बंद कर दे उठिकी निद बाड़े दब एमती यार फैन दरकार गर्मिया देह खाई सारे कहबी सुपर टेस्टी पूरा यमी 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 बढ़िया लगे ढाली जाऊ ढाली गले भी तलू चाटी खाईदेवी तते कि देवी कुकुरा कुकुर मु कुकुर राक्षस बिले सब मु छुआ जन्म कर देछि बोधे मते राक्षस जन्म कर डाहन जन्म कर सुपर टेस्टी प्रकृत में मो पाटी भी बढ़िया लगुच मोटे किसी भल लगता मैगीटा बढ़िया लगुच तो कि पिला जन्म कला मनुष्य किसी खुआई दौनी खाई देबी केमती लागी फुंकी फुंकी मुझे खाऊ खाई देखुच केमती लगुच हाँ खाओ फुंकी से ठंडा ହେଇଗଲା ବା ସେତିକି କାମ ମୋର ସରିଯିବ ସବୁ ସରେଇଦେବ ମୁଁ କଷ୍ଟ କରି କରିବି ତମେ ସରେଇବ ଭଲ ଅଛି हाँ बड़े सुपर टेस्टी ए मिछुटा अब विश्वास नहीं हाँ सब मो धन एबे रेडी की बाहर लानी भोजी खाइयो जियो माने अभडा खाइया को जीव डाकरा आसलानी ता माई हेरा सहित जाऊँगी अभडा खाइया को आम मत कि अभडा आसपे बापा मो तो रात रोसे करवा ना अभडा खाईदे जहाँ हो भाग्य थे अभडा मिले मो धन जाऊँगी अभडा खाई आस कला भड़ा लगे दीजिए जैकेटा पिंधि दीजिए बाहर ठंडा बापरे बाप मुड़ी जाइथानी मोर बाहर काम था मुझे या नहीं जाइथानी तो सियाड़े जाऊँगी जाऊनी कल सकाଳେ जहाँ करी सांग मैंने चलतु बर्तमान खाइबा एमाने भोजी खाई पीकी पलि आसले मामा कथा टी भाविले मामा कथा निजी भाविया पड़ो तो मुझे जाऊँगी मोपाई आसी अबड़ा बाबा आसले बाबा खाई सारे मोपाई आसी मुझे जाऊँगी बर्तमान खाइबी आउ ये खाईदे सियाड़े पलि जाइए पचार मो मामा कौन खाइब कौन ना कि चिंता टे ना मो जीवन धिक मो जीवन एत ठीक बोलो कौन देह उषुम लगे पूरा सड़ सड़ लगे स्कूल जीवनी कि जीवनी कौन आउ फैंसी ड्रेस कंपटीशन पूरा खाली ना रजिस्टर हम जीवन केमती कौन मिल बो जमा निश्वास नहीं पानी पूरा आज घोड़ी कि शोबू रमुड़ी रसुन सोरिष तेल गरम कर मारदी बुझलु मुझे खाई दिए तो मारदी सब आसिक थुआई अभड़ा डाली साग बेसर सब तो टिके टिके नहीं खाइबा मैंने मु बाढ़ी देची मो पई अभड़ा डाली बेसर और टिके साग खाइबा प्रकृत रे आमर महाप्रसाद रे अभड़ा जिते शांति मिले आ कौन से भोग मिल न था बहुत शांति आ मोर खाली फेवरेट हूँ अभड़ा आ साधा डालीटा आ लुण लंका लेंबू आ खाली खाएनि तो सांग मैंने बर्तमान तो खाइबा पीवा सरला आउ किसी काम नहीं आउ एबे बाजीगला 11:20 जाऊँ माझे जल्दी शोई पड़ो आ झीर भी पूरा ठंडा हो ता देह भल नहीं मेडिसिन देखी शोदेवी सका उठले पुणी स्कूल जीव तो देह माने जब पूरा भल जीव ना एमती यदि कौन छं छं है छाड़बेनि तो बर्तमान आउ कि बेसी भिडियोटा को लंबाऊनी ये भिडियोटा एंड कर दूची बर्तमान माझे जाऊँ शोबू आज ब्लॉगटा मुझे एंड कर पुणी देखा
କାଲି ଆଉ ଏକ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମାଝିଙ୍କ ବ୍ଲଗ୍ ଦେଖୁଥାନ୍ତୁ, ମାଝିଙ୍କୁ ଟିକେ ଭଲ ପାଇବା ଦେଉଥାନ୍ତୁ ଆଉ ମାଝିଙ୍କୁ ଟିକେ ସପୋର୍ଟ କରିଥାନ୍ତୁ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍ ଆଣ୍ଡ ବାଏ ବାଏ, ହାଭ୍ ଏ ନାଇସ୍ ନାଇଟ୍।